ମାନ୍ୟମ କୁଣ୍ଡାର ନେତାଙ୍କ ମିଥ୍ୟା ପ୍ରତିଶ୍ରୁତି। ମାଲକାନଗିରି କାଲିମେଳା ବ୍ଲକରେ ପାନୀୟ ଜଳ ସଙ୍କଟ। ମାଲକାନଗିରି କାଲିମେଳା ବ୍ଲକ ମାନ୍ୟମ କୁଣ୍ଡା ପଞ୍ଚାୟତବାସୀଙ୍କ ଶୋଷ ମେଣ୍ଟାଉଛି ଝରଣା ପାଣି। ସ୍ଥାନୀୟ ଲୋକେ ଝରଣା ପାଣିକୁ ଏକ କୂଅ କରି ସଂଗ୍ରହ କରନ୍ତି ଏବଂ ସେହି ପାଣିକୁ ପିଇବା ପାଇଁ ବ୍ୟବହାର କରନ୍ତି। ଖରାଦିନ ଆସିଲେ ପାହାଡ଼ ଉପରୁ ଆସୁଥିବା ଝର ପାଣି ଶୁଖିଗଲା ପରେ ଦେଖା ଦେଇଥାଏ ସମସ୍ୟା। ଖରାଦିନେ ପୋଖରୀର ପ୍ରଦୂଷିତ ଜଳ ଉପରେ ହିଁ ନିର୍ଭର କରିବାକୁ ପଡ଼େ। ଏ ଖୋଦମାଳି ଗାଁର ପାଣି ପାଇଁ ଅସୁବିଧା ହୁଅନ୍ତି ସାର୍। କ'ଣ ଅସୁବିଧା ହେଉଛି ପାଣି ପାଇଁ? ପାଣି ପାଇଁ ବହୁତ ଅସୁବିଧା ସାର୍, ଝରଣା ପାଣି ଶୁଖି ଯାଉଛି ସାର୍, ପାହାଡ଼ର ଆସିଛି, ପୋଖରୀ ଅଛି ସାର୍, ସେ ପାଣି ଆଣ୍ଟିଯିବ ସାର୍, ଖରାରେ ଆଣ୍ଟିଯିବ ସାର୍। ତେଣୁକା ଟିକେ ଭଲ ନାହାନ୍ତି, ପାଣି ପାଇଁ ଅସୁବିଧା ହେଉଛି, ସେଟା ପାଇଁ ସରକାରଙ୍କ ଜଣାଇ ଦେଲେ ପାଣି ଆମକୁ ସୁବିଧା କଲେ ଭଲ ହୋଇଥାନ୍ତି। ଆମକୁ ଯେଉଁଠି ଝରଣା ପାଣି ପିଇବା ପାଇଁ ପାଉଛୁ ସେ ପାଣି ଖରାରେ ବହୁତ ଅସୁବିଧା ହେଉଛୁ। ପ୍ରତିବର୍ଷ ଏମିତି ଇଲେକ୍ସନ୍ ପାଇଁ ବୋଲିକି ସବୁବେଳେ ଇଲେକ୍ସନ୍ ସମୟରେ ସମସ୍ତେ ଆସିକି ଇଏ କରିଦେବୁ ସେ କରିଦେବୁ ବୋଲିକି କହୁଛନ୍ତି, ମାତ୍ର ଏମିତି ବର୍ଷ ବର୍ଷ ବିତି ଯାଉଛି, ଆମକୁ ଟିକେ ବି ଇଏ ପିଇବା ପାଣି ପାଇଁ କିଏ ବି ସୁବିଧା କରୁନାହାନ୍ତି। ଯଦି ଆମେ ସରକାର ତରଫରୁ ଆମେ ପିଇବା ପାଣିଟା ଯଦି ଆମେ ଭଲସେ ପାଇଥାନ୍ତୁ ତାହେଲେ ଆମେ ଆମ ଗାଁ ତରଫରୁ ଆମେ ଖୁସିରେ ରହିଥାନ୍ତୁ। ଉପାନ୍ତ ଅଞ୍ଚଳ ହୋଇଥିବାରୁ ରାସ୍ତା ଓ ନେଟୱାର୍କ ନଥିବାରୁ ଅଧିକାଂଶ ସମୟରେ ଜଟିଳ ପରିସ୍ଥିତିର ସାମ୍ନା କରିଥାନ୍ତି ଲୋକେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ନିଜ ଗାଁଠାରୁ 4 କିଲୋମିଟର ଦୂରକୁ ଗଲେ ଆନ୍ଧ୍ରାର ନେଟୱାର୍କ ସହାୟତାରେ ଆମ୍ବୁଲାନ୍ସ ହେଉ କିମ୍ବା ଅନ୍ୟ କିଛି ଜରୁରୀ ସୂଚନା ପାଇଁ ଫୋନରେ ଯୋଗାଯୋଗ କରିଥାନ୍ତି। ନେଟୱାର୍କ କିଛି ଲାଗେ ନାହିଁ, ହେଲେ ଆମେ ଗୋଟେ 3 କିଲୋମିଟର ଭିତରେ ଆମେ ଯାଇକରି ଫୋନ ଲାଗିଲୁନି, ଗୋଟେ ମେଡ଼ିକାଲ ଯିବାକୁ ମିଶା ଅସୁବିଧା ପଡ଼ିଯାଉନି କି ଗୋଟେ ରାସ୍ତାଘାଟ ମିଶା ଭଲ ନାହିଁ, ଆମର ଅସୁବିଧା ପଡ଼ିଲା। ପାହାଡ଼ ଘେରା ସବୁଜିମାରେ ବସବାସ କରୁଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାନବକୁଣ୍ଡା ପଞ୍ଚାୟତର କାଦବାଲି ଗାଁର ଗ୍ରାମବାସୀମାନେ, ଯେଉଁଟା ଦୁର୍ଗମ ଏରିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ସମସ୍ତ ପ୍ରକାର ମୌଳିକ ସୁବିଧା ଆଜି ବି ଅପହଞ୍ଚ, ସେ ପାନୀୟ ଜଳ ବ୍ୟବସ୍ଥା ହେଉ କିମ୍ବା ଗମନାଗମନ ବ୍ୟବସ୍ଥା ହେଉ କିମ୍ବା ନେଟୱାର୍କ ବ୍ୟବସ୍ଥା ହେଉ, ସମସ୍ତେ ଆଜି ବି ସେହିସବୁ ସୁବିଧାରୁ ବଞ୍ଚିତ ରହିଆସୁଛନ୍ତି। ତେବେ ଆଗାମୀ ଦିନରେ କେବେ ଏମାନଙ୍କ ପାଖରେ ସମସ୍ତ ପ୍ରକାର ମୌଳିକ ସୁବିଧା ପହଞ୍ଚିପାରିବ ଏବଂ ସ୍ଥାନୀୟ ଲୋକେ ସମସ୍ତ ପ୍ରକାର ସୁବିଧାର କିଭଳି ସୁବିଧା ଉଠାଇ ପାରିବେ ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ମାଲକାନଗିରି କାଲିମେଳାରୁ ସ୍ମୃତିରଞ୍ଜନ ନାୟକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।